ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଉଠିକି ଗ୍ରୀନ୍ ଟି ଟିକେ ବନେଇଲି ଆଉ ଏନ୍ଜୟ କରି କରି ପିଇଲି, କାହିଁକି ନା ମୋ ଝିଅ ଶୋଇଥିଲା, ଉଠିନଥିଲା। ଗ୍ରୀନ୍ ଟିକୁ ପିଇ ସାରିଲା ପରେ ଲାଗି ପଡ଼ିଲି ମିଶନ ବାସନ ମଜାରେ। ଏକା ଛୋଟ ଛୁଆକୁ ସମ୍ଭାଳିବା କେତେ ଯେ କଷ୍ଟକର, ଆପଣମାନେ ଜାଣିଥିବେ। ସେଥିପାଇଁ ମୋ ଝିଅ ଶୋଇଥିଲା ଟାଇମ୍ରେ ମୁଁ ପ୍ରାୟ କାମ ସାରିଦିଏ। ଯେତେବେଳେ ମୋ ଝିଅ ଜନ୍ମ ହେଲା, ସେ ସମୟରେ ଟିକେ ଟିକେ କଷ୍ଟ ଲାଗୁଥିଲା ଆଉ ଏବେ ପ୍ରାୟ ସବୁ ଆଡ଼ଜଷ୍ଟ ହେଇଯାଉଛି। ବାସନ ମାଜି ସାରିଲା ପରେ ସିଙ୍କଟାକୁ ଟିକେ ଭଲରେ ଧୋଇ ଦେଇଥିଲି ଆଉ ଧୁଆ ଧୋଇ ହେଇ ଟିକେ ଯାଇ ବସି ପଡ଼ିଥିଲି। ବସିଲା ବେଳକୁ ଦେଖିଲି ମ୍ୟାଡ଼ାମ୍ ଉଠିକି ଖେଳୁଛନ୍ତି। ନାଇଁ ନାଇଁ ଆଜ୍ଞା, ଉଠିକି ଡ୍ୟାନ୍ସ ଚଲେଇଛନ୍ତି। ତାପରେ ଲାଗି ପଡ଼ିଲି ମୁଁ ମ୍ୟାଡ଼ାମଙ୍କ ଚର୍ଚ୍ଚାରେ, ମାନେ ଖାନା ପିନାରେ। ତାକୁ ଅଣ୍ଡା ସିଝା ଆଉ ଚେରି ମୁଁ ଦେଇ ଦେଇଥିଲି। ସେ ଟିକେ ଟିକେ ତାର ସେ ଖାଉଥିଲା। ହଠାତ୍ ଦେଖିଲି ବାହାରେ ଛୋଟ ଛୁଆଙ୍କର ପାଟି ଶୁଣାଯାଉଥିଲା ଆଉ ମୁଁ ଯାଇ ଝରକାରେ ଦେଖେ ତ ଛୁଆମାନେ ପାଣିରେ ଖେଳୁଛନ୍ତି। ଆଉ ମୋ ଝିଅ ମୋ ଆଡ଼କୁ ଅନେଇ ଟିକେ ହସିଦେଲା। ଆଉ ତା ମନ କଥା ବୁଝି ମୁଁ ତା ପାଇଁ କଲି ଦେଶୀ ଯୁଗାଡ଼। ସେ ଖେଳିଲା ବହୁତ, ଖେଳିକି ବହୁତ ଖୁସି ହେଲା ସେ। ସେ ପାଣିରେ ଖେଳିଲା ସମୟରେ ମୁଁ କରିଦେଲି ମୋର ରୋଷେଇ। ଆଜି ବନେଇଲି ଟିକେ ଆମେରିକାନ୍ ଷ୍ଟାଇଲରେ ରୋଲ୍, ହେଲେ ଆମ ଓଡ଼ିଶା ଛୁଙ୍କ ଦେଇ। ଓଡ଼ିଶା ଛୁଙ୍କ ଦିଆ ଆମେରିକାନ୍ ରୋଲ୍ ଖାଇବାକୁ ଚାହୁଁଛନ୍ତି ଯଦି, ରେସିପିଟାକୁ ଲେଖି ରଖନ୍ତୁ। ଏଇ ରେସିପିଟା ମୁଁ ବିନା ତେଲ ମସଲାରେ ବନେଇଛି, ସେଥିପାଇଁ ଆପଣମାନେ ୟାକୁ ଗୋଟେ ହେଲ୍ଦି ଡାଏଟ୍ରେ ନେଇପାରିବେ। ଆଉ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ କହି କହି ହେଇଗଲିଣି ମୁଁ କ୍ଳାନ୍ତି। ସେଥିପାଇଁ ଡ୍ରାଏ ଫ୍ରୁଟ୍ସ ବାଲା ପ୍ରୋଟିନ୍ ସେକ୍ ବି ମନକୁ କରିଦେଲି ମୁଁ ଶାନ୍ତି। ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।